Hello everyone, welcome to Debanjali Cooking। ସାଙ୍ଗମାନେ, ଆଜି ଆମେ ବନେଇବା ମ୍ୟାଙ୍ଗୋ ସେକ୍। ବହୁତ କମ୍ ଆମ୍ବରେ ଆପଣମାନେ ଘରର ସମସ୍ତଙ୍କ ପାଇଁ ବନେଇ ପାରିବେ। ଏଇ ମ୍ୟାଙ୍ଗୋ ସେକ୍ଟା ପିଇଲେ ବହୁତ ଭଲ ଲାଗିଥାଏ, ନିହାତି ଟ୍ରାଏ କରିବେ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଆମ ଘରେ ପିଇକି କେମିତି କହୁଛନ୍ତି। ଇଏ ହେଉଛନ୍ତି ମୋ ହଜବେଣ୍ଡ, କ'ଣ କହୁଛନ୍ତି ଶୁଣନ୍ତୁ। Yummy. ତାପରେ ମୋ ଶ୍ୱଶୁର ଆଉ ମୋ ପୁଅ ଦୁଇଟାକୁ ମଧ୍ୟ ଦେଲି। ସେମାନେ ମଧ୍ୟ ବହୁତ ଖୁସି ହେଇକି ପିଇଲେ। ସେଇଥିପାଇଁ ଭାବିଲି କି ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ପୁରା ପାଚି ଯାଇଥିବା ଆମ୍ବକୁ ତାର ପଲ୍ପ ଗୁଡ଼ାକ ସବୁ ଏମିତି ବାହାର କରି ନେବା ଚୋପାରୁ। ଦେଖନ୍ତୁ, ଏଭଳିଆ କଟ୍ କଲେ ଶୀଘ୍ର ଟିକେ ବାହାରି ଯାଇଥାଏ, ସେଇଥିପାଇଁ ଏଭଳିଆ କଟ୍ କରୁଛି ମୁଁ। ଏବେ ଆମେ ସବୁ ପଲ୍ପ ଯେତିକି ଆପଣଙ୍କ ଦରକାର, ସେତିକି ଆପଣ ନେବେ। ମୁଁ ଏଇଟା ତିନିଟା ଆମ୍ବ ନେଇଛି। ଏବେ ଆମେ ଆବଶ୍ୟକ ଅନୁସାରେ କ୍ଷୀର ଦେବା। ଆପଣ ଟିକେ ଯଦି ମୋଟା କରିବା ପାଇଁ ଚାହୁଁଥିବେ, ତାହେଲେ କମ୍ କ୍ଷୀର ଦେବେ, ନହେଲେ ଟିକେ ଅଧିକା କ୍ଷୀର ଦେବେ। ଟିକେ ପତଳା ହେଲେ ହିଁ ଭଲ ଲାଗିଥାଏ, ସେଥିପାଇଁ ମୁଁ ଟିକେ କ୍ଷୀର ଅଧିକା ନେଇଛି। ଏବେ ଆପଣ ନିଜ ଟେଷ୍ଟ ଅନୁସାରେ ଚିନି ପକାଇବେ। ଚିନି ନଦେଲେ ବି କିଛି ଅସୁବିଧା ନାହିଁ, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତାପରେ ଦେଇଦେବା ଆଇସ୍ କ୍ୟୁବ୍। ତାପରେ ୟାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏମିତି ରହି ରହିକି ଆପଣ ଗ୍ରାଇଣ୍ଡ କରିବେ। ଟିକେ ଅଫ୍ କରିଦେଉଥିବେ, ଟିକେ ଅନ୍ କରିଦେଉଥିବେ, ଯାହାଦ୍ୱାରା କି ବହୁତ ବଢ଼ିଆ ଫେଣ ବାହାରିବ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ବଢ଼ିଆ ଭାବରେ ଆମର ମ୍ୟାଙ୍ଗୋ ସେକ୍ଟା ବନିଗଲାଣି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଦେବାଞ୍ଜଳି କୁକିଂ ସହିତ ଯୋଡ଼ି ହେଇକି ରୁହନ୍ତୁ। ନିଜ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସହିତ ପ୍ଲିଜ୍ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ତାହେଲେ ସର୍ଭ କରିବା। ପୁରା ଥଣ୍ଡା ଥଣ୍ଡା। ଆପଣ ଏହାକୁ 2-3 ଦିନ ପାଇଁ ଫ୍ରିଜ୍ରେ ମଧ୍ୟ ଷ୍ଟୋର୍ କରିକି ରଖିପାରିବେ ଫ୍ରିଜରରେ, ଆଉ କାଢ଼ି କାଢ଼ିକି ଆପଣ ପିଉଥିବେ। ଯଦି ଆପଣ ଏମିତି ଫ୍ରିଜ୍ରେ ଷ୍ଟୋର୍ କରିବା ପାଇଁ ଚାହୁଁଥିବେ, ତାହେଲେ ବିନା କ୍ଷୀର ଦେଇକି ଆପଣ ଖାଲି ପଲ୍ପକୁ ଗ୍ରାଇଣ୍ଡ କରିକି ରଖିବେ ଆଉ କ୍ଷୀରକୁ ମିକ୍ସ କରିକି ଆପଣ ପିଇପାରିବେ। ଛୁଆମାନଙ୍କ ସହିତ ବଡ଼ମାନେ ମଧ୍ୟ ବହୁତ ପସନ୍ଦ କରିକି ପିଉଥିବା ଏଇ ମ୍ୟାଙ୍ଗୋ ସେକ୍ ଆପଣ ନିହାତି ଘରେ ଥରେ ଟ୍ରାଏ କରିବେ। ଚାଲନ୍ତୁ ତାହେଲେ ଏବେ ସର୍ଭ କରିନେବା। ଦେଖନ୍ତୁ, ତିନିଟା ଆମ୍ବ ଆଉ ଗୋଟେ ଗ୍ଲାସ୍ କ୍ଷୀରରେ ମୋର 5-6 ଗ୍ଲାସ୍ ଖଣ୍ଡେ ବାହାରିଗଲା ମ୍ୟାଙ୍ଗୋ ସେକ୍ଟା। ଆପଣ ଆଇସ୍ କ୍ୟୁବ୍ ମଧ୍ୟ ଗ୍ଲାସ୍ରେ ଦେଇକି ପିଇପାରିବେ, ଆହୁରି ଯଦି ଥଣ୍ଡା ପିଇବା ପାଇଁ ଚାହୁଁଥିବେ। ଟିକେ ଥଣ୍ଡା ହେଲେ ହିଁ ଭଲ ଲାଗିଥାଏ। ମୁଁ ଗ୍ରାଇଣ୍ଡ କରି ନେଇଛି ଆଇସ୍କୁ, ସେଇଥିପାଇଁ ଆଉ ଆଇସ୍ କ୍ୟୁବ୍ ଆଉ ଦେଇନି। ଦେଖନ୍ତୁ, ଏବେ ଆପଣ ପୁରା ଥଣ୍ଡା ଥଣ୍ଡା ଏହାକୁ ସର୍ଭ କରିବେ। ଦେଖିଲେ ନା ସାଙ୍ଗମାନେ, କେତେ ସହଜରେ ଆମର ପ୍ରସ୍ତୁତ ହେଇଗଲା ମ୍ୟାଙ୍ଗୋ ସେକ୍। ନିହାତି ଘରେ ଟ୍ରାଏ କରିକି କମେଣ୍ଟ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Thank.